ମୋର ଯେହେତୁ କଂଗ୍ରେସ ଦଳ ବର୍ତ୍ତମାନ ବ୍ୟାକ୍ଫୁଟ୍ରେ ଆମେ ଅଛୁ ବ୍ୟାକ୍ଫୁଟ୍ରେ ଅଛୁ ବ୍ୟାକ୍ଫୁଟ୍ରେ ଅଛୁ ଆମେ ସମସ୍ତେ ଏକତ୍ରିତ ହୋଇକରି କୋରାପୁଟ ଜିଲ୍ଲାକୁ ଏକତ୍ରିତ କରି ଯେଉଁମାନେ ବିଜେଡ଼ି ଦଳରେ ବିଜେପି ଦଳରେ ବି ଚାଲି ଯାଇଛନ୍ତି ବର୍ତ୍ତମାନ ଚାଲି ଯାଇଛନ୍ତି ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ସମସ୍ୟା ଭିତରେ ଯେ କନ୍ଦଳ ପାଇଁ ଚାଲି ଯାଇଛନ୍ତି ସେମାନଙ୍କୁ ଆଣିବା ଦାୟିତ୍ୱ ବି ମୋର ଅଛି ମୋର ମୋ ଦାୟିତ୍ୱ ବି ମୋତେ ବି ଦେଇଛନ୍ତି ପିସି ସଭାପତି ମୁଁ ତ ଅଯୋଗ୍ୟ ବୋଲିକି ଯେଉଁ କହିଥିଲି ସେଇଟା ନିଶ୍ଚିତ ଭାବରେ ମୁଁ ରାଗରେ କହିଥିଲି ଅଭିମାନରେ କହିଥିଲି ତାକୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ ଯେହେତୁ ଯେଉଁପର୍ଯ୍ୟନ୍ତ ସେ ପିସି ସଭାପତି ଅଛନ୍ତି ଯେଉଁପର୍ଯ୍ୟନ୍ତ ପିସି ସଭାପତି ଅଛନ୍ତି ଏବଂ ଆମେ ତ ଚାହୁଁଛୁ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିରୁଦ୍ଧରେ ଯାହା ମୁଁ କହିଥିଲି ଅନେକ କଥା କହିଛି ଯେହେତୁ କଂଗ୍ରେସ ଦଳକୁ ମୋତେ କଂଗ୍ରେସ ଦଳରେ ମୁଁ ରହିଛି ରହିବି କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ କଂଗ୍ରେସ ଦଳ ବଞ୍ଚିଲେ ଆମେ ବଞ୍ଚିବୁ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଯିବ ମୁଁ ଆପଣଙ୍କୁ କ'ଣ କହିଲେ ଆପଣ ବୋଧେ ଧରିପାରିଲେନି କଥାକୁ ଧରିପାରିଲେନି ମୋ ନିରଞ୍ଜନ ବାବୁଙ୍କ ସହିତ ଯେଉଁ ଆମର ମୋର ଆଲୋଚନା ହେଇଛି ଯେ ଆମେ ଦୁଇ ଭାଇ ଭିତରେ କଥା ଦୁଇ ପରିବାର ଭିତରେ କଥା ଦୁଇ ପରିବାର ତାକୁ ଆମେ ସମାଧାନ ହେଇଯାଉ ଆଉ।